କାଳିଆର ଛତ୍ର ଛାୟା ଯାହାରି ମଥାରେ ପତିତ ପାବନ ବାନା ଉଡ଼ି ଗଗନରେ କୁଳୁ କୁଳୁ ମହାନଦୀ ବହେ ଧୀରେ ଧୀରେ ମୋ ମାଟି ମୋ ରାଜ୍ୟ ମୋ ଓଡ଼ିଶାରେ କେଡ଼େ ଯେ ସୁନ୍ଦର ମୋର ଗିରିବନମାଳା କେତେ ଯେ ମନୋହର ମୋର ସାଂସ୍କୃତିକ କଳା କେଡ଼େ ଯେ ମଧୁର ଆମ ଓଡ଼ିଆ ଯେ ଭାଷା କେତେ ଯେ ମନ୍ଦିର ଏଠି କେତେ ଦେବାଦେବୀ କୋଟି କୋଟି ପ୍ରଣାମ ମୋ ରାଜ୍ୟ ମୋ ଓଡ଼ିଶାର ମାଟି ସୁରୁଜ ଯେ ମଥା ଟେକେ ଆମ କୋଣାରକେ ପଥର ଯେ କଥା କହେ ଆମରି ରାୟ ଯେ ଆମ ବୀର ପୁଅ ପରା ଜଗତ ଜିତିଲେ ଆମ ପାଇକ ପୁତ୍ର ଯେ ଇତିହାସ ସେ ରଚିଲେ ବରଷକେ 12 ମାସ 13ଟି ପରବ ଓଡ଼ିଶୀ ନୃତ୍ୟ ଯେ ପରା ଆମରି ଗୌରବ ମଥାରେ ଓଢ଼ଣା ଆମ ହାତରେ ଯେ ଶଙ୍ଖା ଆଖିରେ ସମ୍ମାନ ଆମ ହୃଦୟ ମମତା ଆମ ପରମ୍ପରା ଇଏ ଆମରି ସଂସ୍କୃତି କୋଟି କୋଟି ପ୍ରଣାମ ମୋ ରାଜ୍ୟ ମୋ ଓଡ଼ିଶାର ମାଟି।